মা কু করে আরম করা মা আমি আলোচনা করতে প্রাণী করে পরিবর্তন ঘটাইবা পুনর্জন্ম এবং ব্যক্তিগত উত্তর জীবন এতে আমি গত থর আলোচনা করে প্রাণর প্রকৃতি বিষয় এবং তা ভিতরে সে নিজ কুপ্রকাশ করে এবং তারপর কেমতি পরিবর্তন ঘটে আজ পুনর্জন্ম বিষয়ে কিঞ্চিৎ আলোচনা আছে সে বিষয়ে আমার সমস্ত এই পুনর্জন্ম নেয় অনেক প্রশ্ন উত্তর সব প্রায় প্রশ্ন উত্তর ভিতরে আমি পাই অনম উপরে আছে ডিটেলস অনেক গোটে দিটা কতটা আলোচনা হব মা লিখান পুনর্জন্ম বিষয় কু যাই আমি এই কথাটি অবশ্য স্বীকার করা হব যে সব ব্যক্তি ক্ষেত্রে প্রযুজ্য হয়ে পাব ভাল আমাকে আদৌ কোণী সাধারণ নিয়ম না পুনর্জন্ম বিষয় মা যা কৌ যে সমস্ত ফিট কলা ভা গোটে সাধারণ উত্তর এটি না কিনা সাধারণ নিয়ম সেমতি কিছু না পুনর্জন্ম ক্ষেত্র নিয়ে তাহা ভিন্ন ভিন্ন ব্যক্তি বিষয় ভিন্ন ভিন্ন প্রকারটি তো সাধারণ নিয়ম নাই বলে মা কৌ তারপরে প্রায়ত কন ঘটে আমি সে বিষয়ে আলোচনা করব অনেক ব্যক্তি অনেক যৌ মানে কি মৃত্যু ঘটার সঙ্গে সঙ্গে আউথার জন্ম হুঁ ତାମାନେ କେତେକ ଭେରାଇଟି ଲୋକ ଅଛନ୍ତି ଯୋଉମାନେ ଜନ୍ମ ଗ୍ରହଣ କରିଥିଲେ ମୃତ୍ୟୁ ଲାଭି ଲଭିଲେ ସାଙ୍ଗେ ସାଙ୍ଗେ ଯାଇକି ଆଉ କୋଉଠି ଜନ୍ମ ହୁଅନ୍ତି ମାତା ପିତାଙ୍କ କ୍ଷେତ୍ରରେ ଅନେକ ସମୟରେ ଏଇ କଥାଟି ଘଟିଥାଏ ଯେ ସେମାନଙ୍କ ଅସ୍ତିତ୍ୱର ଗୋଟିଏ ଅଂଶ ସେମାନଙ୍କର ପିଲାମାନଙ୍କ ମଧ୍ୟରେ ଯାଇ ପ୍ରବିଷ୍ଟ ହୁଏ ପିଲାମାନେ ଯଦି ତାଙ୍କ ବାପା ମାଙ୍କ ପ୍ରତି ଅନୁରକ୍ତ ହୋଇ ରହିଥାନ୍ତି ତେବେ ଏହିପରି ଘଟେ କଣ କହିଲେ ନା ମାତା ପିତାଙ୍କ କ୍ଷେତ୍ରରେ ଅନେକ ସମୟରେ ଏଇ କଥାଟି ଘଟିଥାଏ ଯେ ସେମାନଙ୍କ ଅସ୍ତିତ୍ୱର ଗୋଟିଏ ଅଂଶ ସେମାନଙ୍କର ପିଲାମାନଙ୍କ ମଧ୍ୟରେ ଯାଇ ପ୍ରବିଷ୍ଟ ହୁଏ ଏଠି କଣ କହୁଛନ୍ତି ମନେକରା ଯୋଉ ବେଳେ ବେଳେ ଆପଣ ମାନେ ସବୁ ଶୁଣିଥିବେ ଯେ କୁହନ୍ତି ଆମ ଘରେ ଏଇ ଯୋଉ ପିଲାଟି ଜନ୍ମ ହେଇଛି ଜେଜେ ଜନ୍ମ ହେଇଛନ୍ତି ସେ କଥାଟି ମା କହୁଛନ୍ତି କେତେ କ୍ଷେତ୍ର ପ୍ରଥମେ କହିଲେ ମୃତ୍ୟୁ ଲଘୁ ଲଘୁ ସାଙ୍ଗେ ସାଙ୍ଗେ ଜନ୍ମ ଗ୍ରହଣ କରନ୍ତି ଆଉ ଗୋଟେ କେସ ରେ କହୁଛନ୍ତି ବେଳେ ବେଳେ ଏମିତି ବି ହୁଏ ସେମାନେ ତାଙ୍କ ପିଲାମାନଙ୍କର ଯେତେବେଳେ ପିଲା ହୁଅନ୍ତି ତାଙ୍କ କ୍ଷେତ୍ରରେ ପ୍ରବିଷ୍ଟ ହୁଅନ୍ତି କିନ୍ତୁ କଣ ସେମାନଙ୍କ ଅସ୍ତିତ୍ୱର ଗୋଟିଏ ଅଂଶ ସେମାନଙ୍କ ଅସ୍ତିତ୍ୱର ଗୋଟିଏ ଅଂଶ ସବୁ ଯାକ ସତ୍ତା ନୁହେଁ এটা অনেক আছে আলোচনা রয়েছে এটা তো এটি আমি গোটি কথা মনে রাখি সে অস্তিত্বর গোটি অংশ সেমানক পিলা ভিত্তি প্রবিষ্ট হুয়ে কতবে না যদি কতবে ঘটনাটি না যদি পিলা মানে তাঁকর মা বাপাঙ্ক প্রত্যেক বেশি অনুরক্ত হই থাক আটাচ হই থাক তাহলে সে ক্ষেত্রে কন হুয়ে সেই যাক্তিটি জন্মগ্রহণ করতে সে ব্যক্তিটি যত্যু লভাবে से समय पद पिला पिले हबार थाए से बाट देने जन्म ग्रहण कर पुनर्जन्म लाभ करने को शताब्दी शताब्दी बा हजार हजार वर्ष लगि जाए से मैंने जो परेश अनुकूल बोली विचार कर ସେଇପରି ଏକ ପରିବେଶ ପରିପକ୍ୱ ହେବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରି ରହିଥାନ୍ତି ଆଉ କେତେକ ବ୍ୟକ୍ତି କଣ କରନ୍ତି ନା ସେମାନେ ଜନ୍ମଗ୍ରହଣ ତା ମାନେ ଏମାନେ ଏଇ ଯୋଉ ପ୍ରକାରର ବ୍ୟକ୍ତି ସେମାନେ କୋଉଠି ଜନ୍ମ ଗ୍ରହଣ କରିବେ ସେ ନିଷ୍ପତ୍ତି ତାଙ୍କ ପାଖରେ ଥାଏ ସମସ୍ତଙ୍କ ପାଖରେ ଏଇ ନିଷ୍ପତ୍ତି ନେବାର କ୍ଷମତା ନଥାଏ আলোচনার ডিটেলস আসব মু অল্পটি যাচ্ছি যেত বেলা আসবো সেতবে তাকে আলোচনা করা কতক ব্যক্তি কহিলেন সাংে সাংে জন্ম হচ্ছে আউেক ব্যক্তি শতাাব্দী শতাাব্দী ধরি হাজার হাজার বর্ষ ধরে অপেক্ষা ভলিয়া পরিবেশ হেলে জন্ম গ্রহণ করিবে সে অপেক্ষা করি রাখেন যদি কোনসি ব্যক্তি যোগর ক্ষেত্রে সচেতন হই রই থাকে তেমনি সে নিজে হি তার পরবর্তী জন্মর দেহটি ପ୍ରକୃତରେ ପ୍ରସ୍ତୁତ କରିଦେଇପାରେ ଏ ଆଉ ଗୋଟେ ତଥ୍ୟ କହୁଛନ୍ତି ଯଦି ଯୋଉମାନେ ସାଧନା କରି ପ୍ରଚେଷ୍ଟା କରି ଯୋଗଯୁକ୍ତ ହେଇ ଭଗବାନଙ୍କ ସହିତ ଯୁକ୍ତ ହେଇ ଜୀବନଟିକୁ ସେ ଗଢିଛନ୍ତି ସେମାନେ ଯେତେବେଳେ ମୃତ୍ୟୁ ଲଗନ୍ତି ସେତେବେଳେ ଆଉ ଯୋଉଠି ଜନ୍ମ ଗ୍ରହଣ କରିବେ ଆଉ ଯୋଉଠି ଜନ୍ମ ଗ୍ରହଣ କରିବେ ସେଠିକି ଯାଇ ସିଏ ମାତୃ ଗର୍ଭରେ କୋଉ ଭଳିଆ ସେ ଶରୀର ନେଇକିରି ଆସିବେ ତାକୁ ତିଆରି କରନ୍ତି ନିଜେ କଣ କଣ ସତ୍ତା ଆସିବ ଏ ନିଜେ ତିଆରି କରନ୍ତି ମାନେ କଣ ହଁ ମାନେଟା ତା ପରମ୍ପରାଗ୍ରାଫରେ ଡିଟେଲସ ବୁଝି ହବ କଥାଟି ହଉଛି କଣ ସିଏ କୋଉ ପ୍ରାଣର କୋଉ ସତ୍ତା ଗୁଡାକ ଆସିବ ମାନେ କେତେ ବିଶ୍ୱ ପ୍ରାଣରେ ଅନେକ ପ୍ରାଣୀଙ୍କ ସତ୍ତା ମାନେ ରହିଛନ୍ତି ତା ଭିତରୁ କୋଉ କୋଉ ଅଂଶ ତାର ଦରକାର ଶରୀରଟି କୋଉ ଭଳି ଭାବରେ ଡେଭଲପ ହବ ତେଣୁ ସଚେତନ ଭାବରେ ସେ କଣ କରେ ମାତୃ ଗର୍ଭରେ ତାକୁ ତିଆରି କରେ ତେଣୁ କହିବି ସେ ନିଜେ ହିଁ ତାର ପରବର୍ତ୍ତୀ ଜନ୍ମର ଦେହ ଟାକୁ ପ୍ରକୃତରେ ପ୍ରସ୍ତୁତ କରିଦେଇ ପାରେ ସେଇ ଶରୀରଟି ଜନ୍ମ ଗ୍ରହଣ କରିବା ପୂର୍ବରୁ ସିଏ ତାହାକୁ ଏକ ନିର୍ଦ୍ଦିଷ୍ଟ ଆକାର ଦିଏ ଏକ ନିର୍ଦ୍ଦିଷ୍ଟ ଆକାର ଦେଇ ଗଢେ ଯେପରିକି ସେ ନିଜେ ହିଁ ତା ଦେହଟିର ପ୍ରକୃତ ରଚୟତା ହୋଇ କାର୍ଯ୍ୟ କରେ ନୂତନ ଶିଶୁଟିର ମାତା ପିତା ସେଇ କ୍ଷେତ୍ରରେ ତା ଜନ୍ମର କେବଳ ବାହ୍ୟ କାରଣ ହୋଇ ରହିଥାନ୍ତି ସମ୍ପୂର୍ଣ୍ଣ ଭାବରେ ଭୌତିକ କାରଣ ହୋଇ ରୁହନ୍ତି ମା କହୁଛନ୍ତି ଯୋଉ କ୍ଷେତ୍ରରେ ସେମାନେ ଯୋଉ କୋଉ ପ୍ରକାରର ଶରୀର ନେବେ ଯୋଉ ନିଜେ ଯୋଉମାନଙ୍କୁ ତିଆରି କରନ୍ତି ସେମାନେ ସେତିକି ଗଠନ ନ ହେଇଥିଲେ ବ୍ୟକ୍ତିତ୍ୱ ଗଠନ ନ ହେଇଥିଲେ

ନହେଲେ ଇଏ କଣ କରନ୍ତି ତାଙ୍କ ଶରୀରକୁ ସେ ସମ୍ପୂର୍ଣ୍ଣ ଭାବେ ନିଜେ ତିଆରି କରିକି ଆସନ୍ତି ଗୋଟିଏ ଘଟଣା ଘଟିଥିଲା ଏମିତି ଅନେକ ଘଟଣା ଘଟେ ଗୋଟେ ଘଟଣା ଘଟିଥିଲା ଜଣେ ଦମ୍ପତି ସବୁବେଳେ ଯାଆନ୍ତି ଜଣେ ସାଧୁଙ୍କ ପାଖକୁ ତାଙ୍କର ସନ୍ତାନ କାମନା କରେ ସେ ସାଧୁ ସବୁ କରନ୍ତି ସେମାନେ ଆସନ୍ତି ସେବା କରନ୍ତି ସାଧୁ କେବେ ବି ଆଶୀର୍ବାଦ କିନ୍ତୁ କରନ୍ତି ନାହିଁ ଯେ ସନ୍ତାନବତୀ ଭବ କେବେ କରନ୍ତି

ସେଠୁ ଇଏ ଆଶୀର୍ବାଦ କରିନି ହଉ ସନ୍ତାନବତୀ ହବ ଇଏ ସେଠୁ ପଳେଇଗଲେ ଖୁସି ତାପରେ ଯେତେବେଳେ କିଛି ଦିନ ପରେ ଯେତେବେଳେ ଆସିଲେ ସାଧୁଙ୍କୁ ସେ କହିଲେ ଯେ ଏମିତି ଜଣେ ଦମ୍ପତି ସବୁଦିନ ଆସୁଥିଲେ ଆପଣ ତାଙ୍କୁ ଆଶୀର୍ବାଦ କାହିଁ କରୁନଥିଲେ ଯେ ସେ ରେଗୁଲାରଲି ଆସୁଥିଲେ ଆଉ ମୁଁ ଆଶୀର୍ବାଦ ଦେଇ ଦେଇଛି ସାଧୁ ମୁଣ୍ଡରେ ହାତ ମାରିଲେ କଣ କରୁ ରେ ଏ ତାଙ୍କର ତାଙ୍କ ଗର୍ଭରେ ସନ୍ତାନ ଆସିବାର ନାହିଁ ଆସିଲେ ବି ସେ ରହିବନି ତମେ ତୁ କାହିଁ ତ ଆସିବ ନା ମୁଁ ତ ଦେଇ ସାରିଛି ଆଉ କଣ କରିବି ନା ଆଉ କିଛି ବାଟ ନାହିଁ ବର୍ତ୍ତମାନ ତୋର ଦାୟିତ୍ୱ ତୁ ଯା ନିଜେ ଯାଇକି ତାଙ୍କର ସନ୍ତାନ ହେଇକି ଜନ୍ମଗ୍ରହଣ କରିବୁ ତୁ ନିଜେ ଯା ଯାଇକି ସନ୍ତାନ ହେଇକି ଜନ୍ମଗ୍ରହଣ କରିବୁ ସିଏ କହିଲେ ସାଧ ମୁଁ ଯିବିନି କାହିଁକି ନା ଏବେ ରୂପାନ୍ତର କଥା ଶ୍ରୀର ସେ ଶ୍ରୀ ଆସିଲା ପରେ অতিমান শক্তি আসে অবতরণ কলা তেমন রূপা পথ প্রস্তুত হলানি কিন্তু সেতবে এবার বি এবে যদি মানে যদি সংসার রটনা বী কে দেখবে চবে যে ভগবান সহ যুক্ত হয়ে সারা পরে আউথে সে জন্মগ্রহণ করবে তো ইয়ে তো তপস্যা করছি ভগবান সহিত যুক্ত হওয়া পাই ভগবান কু প্রাপ্তা পাই তুমি সে বর্তমান যদি যাই আস শিশু হয়েক জন্ম হব ପୁଣି କେତେ ବର୍ଷ ଲାଗିଯିବ ସଚେତନ ହବା ପାଇଁ ତେଣୁ ନା ମୁଁ ଯିବିନି ଇଏ କରି ତୁ ଆଶୀର୍ବାଦ ଦେଇଛ କିଏ ଯିବ ଆଉ ବାଟ କିଛି ନାହିଁ ତୁ ନିଜେ ଯା ନା ଇ ସବୁ ଲାଷ୍ଟକୁ ଏମିତି ଚାଲ କହିଲେ ଗୋଟାଏ କଣ୍ଡିସନ ରେ ମୁଁ ଯିବି ନା କଣ ନା ଆପଣ ମତେ ମୁଁ ଜନ୍ମ ହେଲା ପରେ ମତେ ଜନ୍ମ ହବା ପୂର୍ବରୁ ପରେ ସବୁବେଳେ ମତେ ଯାଇକିରି ମୋ ପାଖରେ ପହଞ୍ଚିବେ ଆଉ ଜନ୍ମ ହବା ପରଠାରୁ ମୁଁ ଯେପରି ପୁଣି ଥରେ ଆସିକିରି ସାଧନା କରିବି ସେ ଦାୟିତ୍ୱ ଆପଣଙ୍କର তখন সেই যত্ররে কন হলানা সে বাধ্য হয়ে জন্মগ্রহণ কলে কিন্তু সে সচেতন এবং সাধু সবুদিন যা যা দর্শন সে তো কথা দিচ্ছেন না গেলে তেমন সেটি সূক্ষ্ম তাঁক গর্ভরে বর্তমানে এই যিষ্যটি যে যাই জন্মগ্রহণ করছেন তো সে কৌ ভি ভাবি হবে এই সব দায়িত্ব

ଏଇ ଏମିତି ବି କ୍ଷେତ୍ରରେ ଏଇ ପ୍ରକାର କ୍ଷେତ୍ରରେ ବି ଘଟେ ଏବଂ ସେତେବେଳେ କଣ ହୁଏ ଯିଏ ନିଜେ ଆସନ୍ତି ସେ ଶରୀରଟିକୁ ନିଜେ ପ୍ରସ୍ତୁତ କରିକି ଆସନ୍ତି ତେଣୁ ସେତେବେଳେ ମାତା ପିତା କେବଳ ଏକ ବାହ୍ୟ କାରଣ କାହିଁକି ନା ତାଙ୍କ ମାଧ୍ୟମରେ କେବଳ ଭୌତିକ ଶରୀରଟି ଶିଶୁର ଯୋଉ ଭୌତିକ ଶରୀରଟି ପ୍ରସ୍ତୁତ ହବ ବୋଲି ତାପରେ ଏବେ ମା ତାକୁ ଏକ୍ସପ୍ଲେନ କରୁଛନ୍ତି ଏକ୍ସପ୍ଲେନ କରୁଛନ୍ତି କହୁଛନ୍ତି ଏଠାରେ ପ୍ରସଙ୍ଗକ୍ରମେ ମୋତେ ଏହିପରି ଏକ ମନ୍ତବ୍ୟ କରିବାକୁ ପଡିବ ଯେ ପୁନର୍ଜନ୍ମ ବିଷୟରେ ଅନେକ ସ୍ଥଳରେ ଏକ ସାଧାରଣ ଭ୍ରାନ୍ତ ଧାରଣା ରହିଆସିଛି କଣ କହୁଛନ୍ତି ଭୁଲ ଧାରଣା ରହିଛି ଲୋକମାନେ ଏପରି ବିଶ୍ଵାସ କରନ୍ତି ଯେ ସ୍ଵୟଂ ସେଇ ସେଇମାନେ ହିଁ ମୃତ୍ୟୁ ଅନ୍ତେ ପୁନର୍ବାର ଜନ୍ମ ଗ୍ରହଣ କରିବାକୁ ଆସନ୍ତି ମାତ୍ର ଏଇଟା ହେଉଛି ଏକ ସୁସ୍ପଷ୍ଟ ଭ୍ରାନ୍ତ ଧାରଣା এই লাইনটা হঠাৎ কহিল কেউ বুঝি পাবে না কম লোকে মানে লশ করতে যে স্বয়ং সেই মানে হি মৃত্যু অন্তে পুনর্বার জন্মগ্রহণ করা আসতে মা এইটা হচ্ছে এক অতি সুস্পষ্ট ভ্রান্ত ধারণা মানে খালি ভ্রান্ত ধারণা সুস্পষ্ট মানে স্পষ্ট ভাবে ତାହା ଏକ ଭୁଲ ଧାରଣା କଣ ଭୁଲ ଧାରଣା ଯେ ତମେ ସ୍ଵୟଂ ଆସ ନାହିଁ ଆସି ନଥା ମୁଁ ଜଣେ ଯେ ତ ଶରୀର ତ୍ୟାଗ କରୁଛି ସିଏ ସ୍ୱୟଂ ମାନେ ସମଗ୍ର ସତ୍ତା ଉନ୍ନତ ଆଉ ଥରେ ଆସିକରି ଜନ୍ମ ଗ୍ରହଣ କରିନଥାଏ କହୁଛନ୍ତି ମା ମାତ୍ର ଏଇଟା ହଉଛି ଏକ ଅତି ସୁସ୍ପଷ୍ଟ ଭ୍ରାନ୍ତ ଧାରଣା ଅବଶ୍ୟ ଏକଥା ସତ ଯେ ସେମାନଙ୍କର ସତ୍ତାର କେତୋଟି ଅଂଶ ଅନ୍ୟମାନଙ୍କ ସହିତ ଏକତ୍ର ଯାଇ ମିଶିଯାଏ ଏବଂ ତେଣୁ ନୂତନ ଅନ୍ୟ ଶରୀର ଗୁଡିକର ମାଧ୍ୟମରେ ସେଗୁଡ଼ିକୁ କାର୍ଯ୍ୟ କରିବାକୁ ଲାଗେ ମାତ୍ର ସେମାନଙ୍କ ସମ୍ପୂର୍ଣ୍ଣ ସତ୍ତା କଦାପି ପୁନର୍ଜନ୍ମ ଗ୍ରହଣ କରେ ନାହିଁ ତାର ସମ୍ପୂର୍ଣ୍ଣ ସତ୍ତା କଦାପି ପୁନର୍ଜନ୍ମ ଗ୍ରହଣ କରେ ନାହିଁ ଆମର ସତ୍ତାର ଭିନ୍ନ ଭିନ୍ନ ଅଂଶ ଏଇ ଜୀବନରେ ପ୍ରସ୍ତୁତ ହେଇ ହେଇ ଚାଲିଥାଏ ଆମେ ନିଜ ଜୀବନକୁ ଯୋଉ ଭଳି ଭାବରେ ସଂଗଠିତ କରିଥାଉ ସେଇଭଳି ଭାବରେ ଆମର ସେଇ ସେଇ ସତ୍ତା ଗୁଡିକ ପ୍ରସ୍ତୁତ ହେଇ ହେଇ ଚାଲିଥାନ୍ତି ଆମେ ଯୋଉ ସତ୍ତାରେ କାମ କଲେ ଧରାଯାଉ ଆମେ ମାଙ୍କ ପାଖରେ ଆମର ଚିନ୍ତାର ଯୋଉ ଅଂଶଟିକୁ ନେଇକିରି ମାଙ୍କ ପାଖରେ ସମର୍ପଣ କଲେ ଯେ ମା ଏଇ ପ୍ରକାର ଚିନ୍ତା ଆସୁଛି ଇତ୍ୟାଦି ଇତ୍ୟାଦି ସେଇ ଅଂଶଟି ମାଙ୍କ ସଂସ୍ପର୍ଶ ଯାଇ ପହଞ୍ଚିଲା ଆଲୋକର ସଂସ୍ପର୍ଶରେ ଆସିଲା ସିଏ କିଛି ମାତ୍ରାରେ ସଚେତନ ହେଲା ଯଦି ବାରମ୍ବାର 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 ସେଇ ଅଂଶଟି ମାଙ୍କ ସହିତ ସଂସ୍ପର୍ଶରେ ଆସିଲା ତେବେ ସିଏ ସଂଗଠିତ ହବ ଆହୁରି ଅନେକ ସତ୍ତା ଅଛନ୍ତି ଅନେକ ଅଂଶ ଅଛନ୍ତି ଯିଏ ମାଙ୍କ ପାଖରେ ଆମେ ସମର୍ପଣ କରିନାହାନ୍ତି ତେଣୁ ସିଏ ଅଲଗା ଥିବ ଏବଂ ଆମେ ଜାଣି ରଖିବା ଆମେ ଯେତେବେଳେ ମୃତ୍ୟୁ ଲଭୁଛୁ ବା ମୃତ୍ୟୁ ଲଭିବା ପୂର୍ବରୁ ଆମ ଭିତରେ ଗୋଟିଏ ସତ୍ତା ଆମେ ନୁହଁ ଏଇଟା ମନେ ରଖିବା ଯୋଉ ଯୋଉ ଅଂଶରେ ଆମେ ଯୋଉ ଭଳି ଭାବରେ ସଚେତନ ହେଇଥିବା ସତ୍ତାର ସେଇ ସେଇ ଅଂଶ ଗୁଡିକ ନିଜକୁ ନିଜର ସ୍ଥିତି କୁ ସେଇଭଳି ଭାବରେ ମଜବୁତ କରିଥାନ୍ତି ତେଣୁ ହୁଏତ ଆମ ଶରୀରର କୋଉ ଅଂଶଟି ଲହୁଣୀ ପରିମ ହେଇକି ରହିଥାଇପାରେ କୋଉ ଅଂଶଟି ତରଳ ପଦାର୍ଥ ହେଇ ରହିଥାଇପାରେ କୋଉ ଅଂଶଟି କଠିନ ପଦାର୍ଥର କାଠ ଭଳିଆ ହେଇଥାଇପାରେ କୋଉ ଅଂଶଟି ଲୁହା ଭଳିଆ ଟାଣ ହେଇପାରେ କୋଉ ଭଳିଆ ଷ୍ଟିଲ୍ ଭଳିଆ ଟାଣ ହେଇଥାଇପାରେ କେବଳ ଏଇଠି ଭିନ୍ନ ଭିନ୍ନ ପଦାର୍ଥର ନାଁ ନଉଛି କେବଳ ତାର ଭିନ୍ନ ଭିନ୍ନ ପ୍ରକାରର ଭେଦ ଭାବ କରିବା ପାଇଁ କହୁଛି କିନ୍ତୁ ଏଠି ଶରୀର କାଠ ବା ଷ୍ଟିଲ୍ ସେମିତି କଥା ଏଠି କିଛି ନୁହେଁ ତେଣୁ ଯେତେବେଳେ ଆମେ ଶରୀର ତ୍ୟାଗ କରୁ ସେତେବେଳେ ଶରୀର କଣ ହୁଏ ଶରୀରର ସତ୍ତା ଗୁଡିକ ସେମାନେ ଭୌତିକ ଜଗତରେ ମିଶି ଯାଆନ୍ତୁ ପ୍ରାଣର ଯୋଉ ଭିନ୍ନ ଭିନ୍ନ ସତ୍ତା ଅଛନ୍ତି ସେମାନେ ବିଶ୍ୱ ପ୍ରାଣରେ ଯାଇକି ଅଲଗା ଅଲଗା ହେଇକି ମିଶନ୍ତି ସେଠି ଆଉ ଗୋଟିଏ ନିଶିତ ନଥାଏ ପ୍ରାଣର ବି କେତେ ଭାଗ ହେଇଯାଇଥିବ ସିଏ ବିଶ୍ଵ ପ୍ରାଣରେ ମିଶିବ କିନ୍ତୁ ଭିନ୍ନ ଭିନ୍ନ ଭାବରେ ମିଶିବ ମନର ବି ସେମିତିଆ ଭିନ୍ନ ଭିନ୍ନ ଭାବରେ ସିଏ ବିଶ୍ଵ ମନରେ ଯାଇକି ସିଏ ମିଶିଯିବ ତେଣୁ ସିଏ କଣ ହବ ସେଥିପାଇଁ ମା କହୁଛନ୍ତି ସତାର କେତୋଟି ଅଂଶ ଅନ୍ୟମାନଙ୍କ ସହିତ ଏକତ୍ର ହେଇ ମିଶି ଯାଇକିରି ସିଏ ଯାଇକି ଅନ୍ୟ କାମ କରିବନି ଯେତେବେଳେ ଆଉ ଗୋଟେ ସତ୍ତାଟି କିଏ ଜନ୍ମ ଗ୍ରହଣ କରୁଛି ଏଇ ଯୋଉ ଯାଇକି ବିଶ୍ୱ ପ୍ରାଣରେ ଯାଇକି ମିଶି ଯାଇଥିଲା

बहुत तो आउरी तो सत्ता रही आम जी जो तो अंशतन होती नूतन रूप ग्रहण करते रूप हाब आम जिते बार शरीर त्याग करते सत्ता गुडी मुक्त हो जाती तेनाली मुक्त हो गला जाती पूर्णतः से गोटे व्यक्ति आउ थ जन्म ग्रहण कर তার অতি সর কারণটি হচ্ছে যে সে আপনার আত্মসত্তা কহিলে অত্যন্ত নিশ্চিত ভাবে কোনসি প্রকৃত ব্যক্তি রূপায়িত একক অস্তিত্ব টি মোটে বুঝতি নাই সে তদ্বারা আপনার বহিরঙ্গ ব্যক্তিত্ব টিকে বুঝি থাকে বাহ্য নাম রূপটি কু গড়া হইতিবা ব্যক্তিত্ব টি বুঝি লোক সাধারণত আমি বা আমি আমি নিজে আমি এই ব্যক্তি মোজ নিশ্চিত সঞ্জয় মোর এমতি চিন্তা সেইটা করে মু নিয়া সে ব্যক্তি যা করে বা নিজ কু আইডেটিফাই করে কেবল বাহ্য রূপ কুকির বাহ্য কথা কুকির সে সববে নিজ সেই সেই জায়গা নিজের ব্যক্তিত্ব সে স্থিতি বজায় রক্ষা করে এবং তাকে সে নিজ কুঝি থাকে তেমন ক

ତାହା ଏକ ଭୁଲ କଥା ହେବ ଏକ ବ୍ୟକ୍ତିତ୍ୱ ହିସାବରେ କ ହେଉଛି ଜୀବ ଧର୍ମଗତ ଦୃଷ୍ଟିରୁ ଖ ଠାରୁ ସ୍ୱତନ୍ତ୍ର ଏବଂ ତେଣୁ ସିଏ ଖ ରୂପେ ପୁନର୍ବାର ଜନ୍ମ ଗ୍ରହଣ କରିଛି ବୋଲି କଦାପି କୁହାଯାଇ ପାରିବ ନାହିଁ ହଁ ତୁମେ ଏପରି କହିଲେ ଅବଶ୍ୟ ଠିକ କଥା କହିବ ଯେ ସେଇ ଗୋଟିଏ ପ୍ରକାରର ଚେତନାର ଧାରା ଆପଣାର ଅଭିବ୍ୟକ୍ତି ଲାଗି କ ଏବଂ ଖଙ୍କୁ ବ୍ୟବହାର କରିଛି ଗୋଟିଏ ଏଠି ଏଠି ଆଉ ଗୋଟେ କହୁଛନ୍ତି କଣ କହୁଛନ୍ତି ଏଇଟା ଗୋଟେ ଭଲ କଥା କଣ କହୁଛନ୍ତି ଆଉ ଥରେ ପଢୁଛି ଗୋଟିଏ ପ୍ରକାରର ଚେତନାର ଧାରା ଆପଣାର ଅଭିବ୍ୟକ୍ତି ଲାଗି କ ଏବଂ ଖୁ ବ୍ୟବହାର କରିଛି ଚେତନାର ଗୋଟେ ଧାରା ରହିଛି ସିଏ କ କୁ ବ୍ୟବହାର କରିଥିଲା କ ମାଧ୍ୟମରେ ପରିପ୍ରକାଶ ହେଇଥିଲା ସେଇ ଚେତନାର ଧାରାଟି

পুরো বর্তমানে গোলাপ ধারা যা গোলাপটি মরিলা যাই আমি কহিল বর্তমানে যদারটি জন্মি ইয়ে সে গোলাপটা তো মন্দার জন্ম হয়েছে না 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 গোলাপ রী অংশটা না মন্দার হইক হইচি তা মানে নাগটি নাগটি গোলাপ ভিতরে পরিপ্রকাশ হইলা গোটে প্রকারে বর্তমান নালি রঙটি এই নালি মন্দার ভিতরে আটের রূপরে পরিপ্রকাশ হোচা ହେଲା ତାମାନେ ଚେତନାର ଭିନ୍ନ ଭିନ୍ନ ଧାରା ରହିଛି ଭିନ୍ନ ଭିନ୍ନ ସ୍ଥିତି ରହିଛି ଚେତନାରେ ଗୋଟିଏ ଧାରା ଦେଇଥିଲା ବର୍ତ୍ତମାନ ଖୁସି କରିଛି ଖାଇକି ପ୍ରକାଶ ହଉଛି ତେଣୁ କ ଭିତରେ ଅନେକ ଚେତନା ର ଧାରା ଭିନ୍ନ ଭିନ୍ନ ଭାବରେ ପରିପ୍ରକାଶ ହେଇଥିଲା ତା ଭିତରୁ ଗୋଟିଏ ଚେତନାର ଧାରା ଏବେ ଖ ରେ ପରିପ୍ରକାଶ ହଉଛି ତା ମାନେ ସେଇ ଚେତନାର ଧାରା ଯିଏ ଖୁ ୟୁଜ କରୁଥିଲା ଯନ୍ତ୍ର କରିଥିଲା ବର୍ତ୍ତମାନ ସିଏ ଖ କୁ ୟୁଜ୍ କରୁଥିଲା ଯନ୍ତ୍ର କରିଥିଲା ଏବେ ଖ କୁ ୟୁଜ୍ କରିଛି ବା ଯନ୍ତ୍ର କରିଛି କାରଣ ଏଇ କ୍ଷେତ୍ରରେ କେବଳ ଚୈତ୍ୟ ସତ୍ତା ହିଁ ଅପରିବର୍ତ୍ତନ ହୋଇ ରହିପାରୁଛି ମାତ୍ର ଚୈତ୍ୟ ସତ୍ତାଟିକୁ ଆମେ କଦାପି ବହିରଙ୍ଗ ବ୍ୟକ୍ତିତ୍ୱଟି ସହିତ ସମତୁଲ କରି ବିଚାର କରିପାରିବା ନାହିଁ চৈত্য সত্তাহ কহিল সর্বদা ভিতরে রই এক গভীর বস্তু কু বুঝাইব এপরি এক বস্তু কু বুঝাইব যা কি বাহ্য নাম এবং বাহ্য রূপটি ঠার একা বেলাকে অলগা এটি বর্তমান আহ কহলে বর্তমানে বাহ্য ব্যক্তিত্ব বাহ্য রং বাহ্য প্রকৃতি কথা কৌ কে আমি কি অপরিবর্তনীয় রহে সেটা হচ্ছে চৈত্য সত্তা ବର୍ତ୍ତମାନ ଆମେ ଶୁଣିଲେ ଯେ ଭିନ୍ନ ଭିନ୍ନ ଶରୀର ଭିତରେ ବି ଭିନ୍ନ ଭିନ୍ନ ଅଂଶ ରହିଛି ପ୍ରାଣରେ ବି ଭିନ୍ନ ଭିନ୍ନ ରହିଛି ଶରୀରରେ ଭିନ୍ନ ଭିନ୍ନ ରହିଛି ତେଣୁ କ ଭିତରେ ଯୋଉ ଧାରାରେ ପରିପ୍ରକାଶ ହଉଥିଲା ମଲ୍ଟିପୁଲ ଧାରା ଥିଲା ପ୍ରକାଶ ହଉଥିଲା ତା ଭିତରୁ ପ୍ରାଣର କିଛି ଅଂଶ ଅନ୍ୟ ଆଡେ ଯାଏ ପ୍ରାଣର କିଛି ଅଂଶ ଅନ୍ୟ ଆଡେ ଯାଇଥାଉ ଚାରିଆଡେ ବିକ୍ଷିପ୍ତ ବି ହେଇଥାଇପାରେ କିନ୍ତୁ ଗୋଟିଏ ହଉଛି ଚୈତ୍ୟ ସତ୍ତା ଯିଏ ପରିବର୍ତ୍ତନ হুয়ে পরবর্তন হুয়ে মানে সে যা ব্যক্তিত্ব টিয়ে সে নিজে আজিটি রয়ে তার বহি টি বহির তুলনা কর না সেই চৈত্র সত্তা যপরিবর্তনীয় রই পারে তাকে কেবে কাহ সহ তুলনা কর না ଆମେ ଚୈତ୍ୟ ଶତ୍ର ଭିତରେ ଅନେକ ଥର ଆଲୋଚନା ହେଇଛି ଚୈତ୍ୟ ସତା ବହିଟା ପୁରା ଆଲୋଚନା ହେଇଛି ତେଣୁ ଆମେ ସେ ବିଷୟରେ ଜାଣିଛନ୍ତି ବର୍ତ୍ତମାନ ଖାଲି ଯେତିକି ଦରକାର ହଉଛି ପୁନର୍ଜନ୍ମ ଭିତରେ ଚୈତ୍ୟଶତା ଭିତରେ କଥା ହେଇଯାଉଛ ସବୁ ମଣିଷ ସେମାନଙ୍କ ଶରୀରର ମୃତ୍ୟୁ ପରେ ଆପଣାର ପୂର୍ବ ପରିଚୟଟିକୁ ତଥାପି ରଖିଥାନ୍ତି କି ନାହିଁ ତୁମେ ସେ କଥାଟିକୁ ଜାଣିବା ଲାଗି ଇଚ୍ଛା କରିଛ ହଁ ମାତ୍ର ଏଇ କଥାଟି ଆହୁରି ଅନେକ କଥା ଉପରେ ନିର୍ଭର କରେ ଆମେ ଏଠି ସିଏ ପ୍ରଶ୍ନ କରୁଛୁ ମାଗୁଛୁ ତମେ ଏହା ଜାଣିବାକୁ ଚାହୁଁଛ ଯେ ତମେ ଶରୀରର ମୃତ୍ୟୁ ଲଭିଲା ପରେ ସେ ଯୋଉ ପରିଚୟଟି ତାର ଥିଲା ଏ ଜନ୍ମରେ ସେ ସମ୍ପୂର୍ଣ୍ଣ ପରିଚୟ ତାପରେ ରଖିଥାଏ କି ନ ରଖିଥାଏ ମା କହୁଛି ଏଟା ଅନେକ କଥାକୁ ନିର୍ଭର କରେ ସାଧାରଣ ବହୁ ସଂଖ୍ୟକ ମନୁଷ୍ୟ ଆପଣାର ଦେହଟା ସହିତ ଏତେ ନିବିଡ଼ ଭାବରେ ଏକାତ୍ମକ ହେଇଯାଇ ରହିଥାନ୍ତି ଯେ ଶରୀରର ଅବସାନ ଘଟିବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରକୃତିରେ କିଛି ଅବଶେଷ ରହେ ନାହିଁ ଯୋଉମାନେ ତାଙ୍କର ଶରୀର ପ୍ରଧାନତା ହେଇ ବଞ୍ଚୁଛନ୍ତି শরীর কু সে তা জীবনর প্রথম প্রাধান্য করে রক্ষি সেত মৃত্যু লগতি সে অবশেষ রয়ে ধ্বংস যাই ধ্বংস মানে তার মানে পুরা ভৌতিক জগতে যাই সব মিশি যাব নিজ নিজ জগৎ মিশি যার তার নিজস্ব সত্তা কিছু রহব না হরই যে যরী কু প্রধান করি কি বঞ্চিত জীবন শরীর প্রধান विषय पि प्रश्न उत्तर हामी उठा एकछि अवश्य सत कथाहा मलरेडी कथा हौँ प्राणीको ए मानसिक उपदान गुडिक सर्वदा हिँड्ने मत्र ता स्थू व्यक्तित्व ठु अलगाइरहे जहाँ रहे बाह्य व्यक्तित्व टी कि स्पष्ट प्रभाव देख्कु मिले कारण ବାହ୍ୟ ବ୍ୟକ୍ତିତ୍ୱ ବୋଲି ଆମେ ଯେଉଁଠିକୁ ଜାଣିଛୁ ସେଇଠି କେବଳ କେତେ ଗୁଡ଼ାଏ ଆବେଗ ଏବଂ ବାସନରେ ହିଁ ଗୋଳିଆ ମିଶା ପଦାର୍ଥ ହେଇ ରହିଥିଲା ଏବଂ ସେଥିରେ ତା ରହିଥିଲା ତାହା ଏକ ଅସ୍ଥାୟୀ ଜୀବ ଧର୍ମଗତ ଏକତାର ବହିରୂପ ହୋଇ ରହିଥିଲା ଏବଂ ଶାରୀରିକ ବିଭିନ୍ନ କ୍ରିୟାତ୍ମକତା ମଧ୍ୟରେ ଏକ ସମ୍ବଦ୍ଧତା ଏବଂ ସମନ୍ୱୟ ଲାଗି ରହିଥିବା ହେତୁ ତାହା ଆମକୁ ଏକତା ପରି ଦୃଶ୍ୟମାନ ହେଉଥିଲା ଏବଂ ଯେତେବେଳେ ସେଇ ସବୁ କାର୍ଯ୍ୟ ବନ୍ଦ ହେଇଗଲା ସେତେବେଳେ ସେମାନଙ୍କ ମଧ୍ୟରେ ପ୍ରତିଷ୍ଠିତ ରହିଥିବା ତଥାକଥିତ ଏକତା ମଧ୍ୟ ସ୍ୱଭାବତ ନଷ୍ଟ ହେଇଗଲା କହୁଛନ୍ତି ଆମେ ଯୋଉମାନେ ଶରୀରରେ ଯୋଉ ବସବାସ କରୁଥାନ୍ତି ବାହ୍ୟ ଶରୀରରେ ଭୌତିକ ଜଗତରେ ସେମାନଙ୍କର କହୁଛନ୍ତି ତାଙ୍କର ଯୋଉ ସତ୍ତାଟି ତିଆରି ହେଇଥିଲା ତାହା କେତେ ଗୁଡାଏ ଆବେଗର ସମ୍ମିଳନୀ ହେଇଥିଲା ବାସନାର କାମନା ବାସନାର ସମ୍ମିଳନୀ ହେଇଥିଲା ତେଣୁ ଏଗୁଡ଼ାକ କେମିତି ରହିବ ଏଗୁଡା କିଛି ରହେ ନାହିଁ ଏଗୁଡା ସବୁ ପୁଣି ଅସ୍ଥାୟୀ ଭାବରେ ସେଟା କହୁଛନ୍ତି ଅସ୍ଥାୟୀ ଭାବରେ ସେ ରହିଥାଏ ତାପରେ କଣ ହୁଏ ସେ ମିଶିଯାଏ ତେଣୁ ସେମାନଙ୍କ ଭିତରେ ପ୍ରତିଷ୍ଠିତ ରହିଥିବା ତଥାକଥିତ ଏକତା ମଧ୍ୟ ସ୍ୱତନ୍ତ ନଷ୍ଟ ହେଉଛି ସେ ଶରୀରକୁ ନେଇକି ବଞ୍ଚୁଥିଲେ ଶରୀର ଚାଲିଗଲା ତେଣୁ ଇଏ ସବୁ ଯାକ ପୁଣି ଚାଲିଯାଆନ୍ତି ସେ କିଛି ରହନି କେବଳ ଯଦି ବିଭିନ୍ନ ଅଂଶଗୁଡିକ ଉପରେ କିଏ ରହେ କହୁଛନ୍ତି କେବଳ ଯଦି ବିଭିନ୍ନ ଅଂଶଗୁଡିକ ଉପରେ ଏକ ମାନସିକ ଶୃଙ୍ଖଳାକୁ ପ୍ରତିଷ୍ଠିତ କରାଯାଇ ପାରିଥିବ ଏବଂ ସେଇ ଅଂଶ ଗୁଡିକ ମଧ୍ୟ ଯଦି ଏକ ସାଧାରଣ ମାନସିକ ଆଦର୍ଶକୁ ମାନି କାର୍ଯ୍ୟ କରି ଶିଖିଥିବେ ତେବେ ଯାଇ ସେଇ କ୍ଷେତ୍ରରେ କୌଣସି ନା କୌଣସି ପ୍ରକାରର ବ୍ୟକ୍ତି ଭାବାପନ୍ନତା ସମ୍ଭବ ହୋଇପାରିବ ତାମାନେ ସେ ଗୋଟେ ଲକ୍ଷ୍ୟ ରଖି ଗୋଟେ ଉଦ୍ଦେଶ୍ୟ ରଖି ଯଦି ଜୀବନକୁ ପରିଚାଳିତ କରିଥିବ ଯିଏ ଲକ୍ଷ୍ୟ ରଖି ମାନେ ଡାକ୍ତର ହବା ବିଜ୍ଞାନ ହବା ବିଜ୍ଞାନୀ ହବା ଇଞ୍ଜିନିୟର ହବା ସେ କଥା କୁହନି ସିଏ ଭଗବାନଙ୍କର କୋଉ ଅଂଶଟିକୁ ପରିପ୍ରକାଶ କରିବ ତାକୁ ଯଦି ଶୃଙ୍ଖଳିତ କରିକି ସେ ଶରୀରକୁ ବା ନିଜ ଜୀବନକୁ ବ୍ୟବହାର କରିଥିବ ମାନସିକ ଶୃଙ୍ଖଳାକୁ ପ୍ରତିଷ୍ଠିତ କରିଥିବ ସେଇଥିପାଇଁ ଶୃଙ୍ଖଳାର କେତେ ମୂଲ୍ୟ ଅଛି ମନକୁ ମୋତେ ଥରେ ବ୍ୟକ୍ତି କହିଲେ ଜଣେ ମହାନ ବ୍ୟକ୍ତି ବଡ ବୟସ ବଡ ହେଲାଣି ଅନେକ ବର୍ଷ ହେଲାଣି ଜାଣିଲେଣି ଥରେ କହିଲେ ଯେ ଶୃଙ୍ଖଳାଟା ବଡ ନା ଅନ୍ୟମାନଙ୍କର ଭାବ ପ୍ରବଣତା ଟା ବଡ ଏଇଠି ମା ଲେଖୁଛନ୍ତି କଣ କହୁଛନ୍ତି ମାନସିକ ଶୃଙ୍ଖଳାକୁ ପ୍ରତିଷ୍ଠିତ କରିଥବ ଯଦି ତମେ ସେଠି ଜଣଙ୍କର ଭାବଗତ ସମ୍ପର୍କକୁ ନେଇ କାଳେ ସିଏ କଣ ଫିଲ୍ କରିବ ତେବେ ନିଜର ମାନସିକ ଶୃଙ୍ଖଳାକୁ ବ୍ୟାହତ କଲ ତାହେଲେ ତୁମେ ତୁମ ଜୀବନକୁ ସଂଗଠିତ କରୁନାହ ଇଏ ମାନସିକ କଥା ଚୈତ୍ୟ କଥା ଦୂରରେ ରହିଛି ତେଣୁ ଇଏ ଅସଙ୍ଗଠିତ ଆପଣଙ୍କର ଜୀବନ ହଉଛି ତେଣୁ ମାନସିକ ଶୃଙ୍ଖଳାକୁ ପ୍ରତିଷ୍ଠିତ ଯଦି କରିଥିବ ତାହେଲେ ଯୋଉ ଯୋଉ ଅଂଶରେ ସେ ପ୍ରତିଷ୍ଠିତ କରିଥିବ ସେଇ ସେଇ ଅଂଶ ଗୁଡିକ ସେ ତମେ କହୁଛି ମାନସିକ ଆଦର୍ଶକୁ ନେଇକି ସେ ପରିଚାଳନା କରିଥିବ ମାନସିକ ଆଦର୍ଶକୁ ମାନି କାର୍ଯ୍ୟ କରିକି ଶିଖିଥିବ ତେବେ ସେଇ କ୍ଷେତ୍ରରେ ତମେ କହିପାର ଯେ କିଛି ଗୋଟେ ବ୍ୟକ୍ତିତ୍ୱ ତିଆରି କିଛି ଗୋଟେ ବ୍ୟକ୍ତିତ୍ୱ ତିଆରି ଥିବ ଯାହାକି ଆପଣ ପାର୍ଥିବ ଜୀବନର ସ୍ମୃତିଟିକୁ ତଥାପି ବଜାୟ ରଖିପାରିବ ଏବଂ ତେଣୁ ସଚେତନ ଭାବରେ ତିଷ୍ଠି ରହିପାରିବ ଯଦି ଶୃଙ୍ଖଳିତ ଭାବରେ ସଂଗଠିତ ହେଇନାହିଁ ମାନସିକ ଅ ଯୋଉ ଆଦର୍ଶ ମାନସିକ ଗୋଟେ ଗୋଟେ ସୁସ୍ପଷ୍ଟ ଲକ୍ଷ୍ୟ ରଖି যদি সে গড়ি নিজ কু তা না সে ব্যক্তি ভাবনা না। রে সে তাল তে পার্থিব জীবনর কিছু স্মৃতি তারপরে যথা কন উদাহরণ দৌড় যা কি আপনার পার্থিব জীবন স্মৃতি টি তথা তথাপি বজায় রক্ষিব এবং তেমন সচেতন ভাবে তিষ্ঠি রিপার একজাম্পল কে কৌন কলা কার দার্শনিক ଓ ସେଇପରି ଅନ୍ୟାନ୍ୟ ବିକଶିତ ବ୍ୟକ୍ତିମାନେ ଯେଉଁମାନେ କି ଆପଣାର ପ୍ରାଣିକ ସତ୍ତାକୁ ସଂଗଠିତ କରିପାରିଛନ୍ତି ତାହାକୁ ଏକ ବ୍ୟକ୍ତିଗତ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି ପ୍ରାଣର ଭିନ୍ନ ଭିନ୍ନ ଅଂଶ ଗୁଡିକୁ ସେ ଏକାଠି କରିକିରି ତାକୁ ସଂଗଠିତ କରିଛନ୍ତି ନିୟନ୍ତ୍ରଣ ରଖିଛନ୍ତି ନିୟନ୍ତ୍ରିତ କରିଛନ୍ତି ଏବଂ ତାକୁ ପୁଣି କହୁଛନ୍ତି ସଂଗଠିତ କରି ଏକ ବ୍ୟକ୍ତିଗତ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି ଏବଂ କେତେକ ପରିମାଣରେ ତାହାକୁ ସମୁଚିତ ଭାବରେ ପରିବର୍ତ୍ତିତ ବି କରିପାରିଛନ୍ତି ସେମାନେ ବିଲୁପ୍ତ ହୋଇ ନ ଯାଇ ତଥାପି ରହନ୍ତି ଯୋଉମାନେ ତାଙ୍କ ପ୍ରାଣସତ୍ତା ଉପରେ ନିୟନ୍ତ୍ରଣ ହାସଲ କରିଛନ୍ତି କିଛି ବି ହଉ ସଂଗଠିତ କରିଛନ୍ତି ତେବେ ସେମାନେ ପୁରା ବିଲୁପ୍ତ ନ ହେଇକିରି ସେ ରହନ୍ତି କାରଣ ଆପଣାର ବାହ୍ୟ ଚେତନା ମଧ୍ୟକୁ ସେମାନେ ସ୍ୱଭାବତଃ ମୃତ୍ୟୁରେ ଅତୀତ ହୋଇ ରହିଥିବା ଚୈତ୍ୟ ସତ୍ତାର କେତେ ଛାୟାଂଶକୁ ଆହରଣ କରିପାରିଥାନ୍ତି ଏବଂ କେନ୍ଦ୍ରସ୍ଥ ଭଗବତ ପରମ ଇଚ୍ଛାର ଚତୁର୍ ଦିଗରେ ସତ୍ତାଟିକୁ ଅଧିକରୁ ଅଧିକ ପରିମାଣରେ ସମୁଚିତ କରି ନିର୍ମାଣ କରିବା ହିଁ ସେଇ ଚୈତ୍ୟ ସତ୍ତାର ଉଦ୍ଦେଶ୍ୟ ହୋଇ ରହିଥାଏ ଏଠି ସ୍ପଷ୍ଟ ଭାବେ କହୁଛନ୍ତି ଯେ ଆମର ଚୈତ୍ୟ ସତ୍ତା ବା କେନ୍ଦ୍ରସ୍ଥ ଭଗବତ ପରମ ଇଚ୍ଛାର ଚତୁର୍ ଦିଗରେ ଆମେ ଜୀବନର ଯୋଉ ଯୋଉ ଅଂଶ ଗୁଡିକୁ ଯୋଉ ଯୋଉ କାର୍ଯ୍ୟ ଗୁଡିକୁ ଯୋଉ ଯୋଉ ଚିନ୍ତା ସକାଳକୁ ସଂଗଠିତ କରି ରହିଥିବା ତେବେ ସେଇ ଅଂଶଗୁଡିକ ସେଇ ଅଂଶଗୁଡିକ ସେମାନେ କଣ କରନ୍ତି ନା ଆମର ଚୈତ୍ୟ ସତାର ସମ୍ମୁଖରେ ଚୈତସତାର ଚତୁଃପାର୍ଶ୍ଵରେ ସେ ଗୋଟିଏ ବ୍ୟକ୍ତିତ୍ୱ ଗଠନ କରିଥାନ୍ତି ତେଣୁ ସେମାନଙ୍କର ସେମାନେ ବିଲୁପ୍ତ ହୋଇନ ଯାଇ ତଥାପି ରହନ୍ତି କାହିଁକି ଏଠି ଆମେ ମନେ ରଖିବା ଯେ ଚୈତ୍ୟ ସତ୍ତା ସହିତ କେନ୍ଦ୍ରସ୍ଥ ଭଗବତ ପରମ ଇଚ୍ଛାର ଚତୁର୍ ଦିଗରେ ଆମେ ଯୋଉ ସତ୍ତାଟିକୁ ଯୋଉ ଯୋଉ ଅଂଶ ଗୁଡିକୁ ଗଠନ କରିଛନ୍ତି ସେଇଟା ହିଁ କେବଳ ରହିଥାଏ ଆଉ ଥରେ ପଡୁଛି ଲାଷ୍ଟ ଲାଇନ କେନ୍ଦ୍ରସ୍ଥ ଭଗବତ ପରମ ଇଚ୍ଛାର ଚତୁର୍ ଦିଗରେ ସତ୍ତାଟିକୁ ଅଧିକରୁ ଅଧିକ ପରିମାଣରେ ସମୁଚିତ କରି ନିର୍ମାଣ କରିବା ହିଁ ସେଇ ଚୈତ୍ୟ ସତ୍ତାର ଉଦ୍ଦେଶ୍ୟ ହୋଇ ରହିଥାଏ ଆମେ ଏହା ପୂର୍ବରୁ ପଢିଥିଲେ ଆର ଥର ଆମେ ପଢିବା ପୁନରୁଜୀବନ ମାନେ ପୁନରୁଜୀବନ ବର୍ତ୍ତମାନ ଯୋଉ ପୁନର୍ଜନ୍ମର କେତେ ଗୁଟେ କଥା ଜାଣିଲା ପରେ ଆହୁରି ଅଧିକ ତଥ୍ୟ ରହିଛି ଚୈତ୍ୟ ସତ୍ତା ଯେତେବେଳେ ସଂଗଠିତ ହୁଏ ସେତେବେଳେ ଆମେ ସାଇକିଂ ବୟରେ ପଢିଲା ବେଳେ ପଢିଥିଲେ ମା ଲେଖୁଛନ୍ତି ଈଶ୍ୱରଞ୍ଜେବୀ ଲେଖୁଛନ୍ତି ଆମର ଯୋଉ ଯୋଉ ଅଂଶ ଗୁଡିକ ଆମ ସତ୍ତାର ଯୋଉ ଯୋଉ କୋଷ ଗୁଡିକ ଯୋଉ ଯୋଉ ଅଂଶ ଗୁଡିକ ପରମ କେନ୍ଦ୍ରୀୟ ସତ୍ତାର ସମୁ ଚତୁର୍ ଦିଗରେ ନିଜକୁ ସଂଗଠିତ କରେ ତା ଆମେ କହିପାରିବା ଯେ ମାଙ୍କ ପାଇଁ ବା ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପରିପ୍ରକାଶ କରିବା ପାଇଁ ସେ ଯୋଉ ସଂକଳ୍ପ କରି ଯୋଉ ଯୋଉ କାର୍ଯ୍ୟ କରିଥାନ୍ତି ତାଙ୍କ ଚିନ୍ତାରେ ହଉ

ତେଣୁ ଯେତିକି ଯେତିକି ଆମ ଭିତରେ ଭଗବତ ପ୍ରତି ଭଗବାନଙ୍କ ସହିତ ଏକାତ୍ମ ହେଇ ଯୋଉ ଯୋଉ ଅଂଶ ଗୁଡିକ ଯେତେ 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 ନିଜକୁ ସଂଗଠିତ କରୁଛି ସେଇଗୁଡ଼ିକ ଚୈତ୍ୟ ସତାର ଚତୁଃପାର୍ଶ୍ବରେ ଏକ ବଳୟ ତିଆରି କରନ୍ତି ଏକ ନିଜକୁ ପ୍ରସ୍ତୁତ କରନ୍ତି ସିଏ କଣ ହୁଏ ଗୋଟେ ଚୈତ୍ୟ ପୁରୁଷର ରୂପ ଗ୍ରହଣ କରେ ତେଣୁ ଆମେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରାର୍ଥନା କରିବା ମା ତୁମରି ଇଚ୍ଛା ହିଁ ପୂରଣ ହଉ ତୁମରି ଇଚ୍ଛା ଅନୁସାରେ ମୋ ଜୀବନଟି ସଂଗଠିତ ହଉ ଆଉ ଏବଂ ତୁମ ଇଚ୍ଛା ଅନୁସାରେ ସଂଗଠିତ ହବାକୁ ହେଲେ ମୋର ଚୈତ୍ୟ ସତା ସମ୍ମୁଖକୁ ଆସିବା ଦରକାର ତେଣୁ ମା ମୋ ଚୈତ୍ୟ ସତାକୁ ସମ୍ମୁଖୀନ ଆଣିପାରୁନାହିଁ ତୁମେ ମତେ କୃପା କର ତୁମେ ମତେ ତୁମର କରିନିଅ ମା ଜପ କରି ଦୃଢ ନିଶ୍ଚୟ ବୋଧେ ତ ମାଙ୍କୁ ଆହ୍ୱାନ କରିବ ଏବଂ କହିବ ମୋ ଚୈତ୍ୟ ସତାକୁ ସମ୍ମୁଖକୁ ଆଣ ଏହା ହିଁ ବର୍ତ୍ତମାନ ଆମର ଦାୟିତ୍ୱ ହଉ ଗୋଟିଏ ଦାୟିତ୍ୱ ହଉଛି ଚୈତଶତା କିପରି ସମ୍ମୁଖକୁ ଆସିବ ଚୈତଶତା ଯଦି ସମ୍ମୁଖକୁ ଆସିଗଲେ ତେବେ ସିଏ ଆମର ଜୀବନର ଅନ୍ୟ କାର୍ଯ୍ୟବଳୀ ଚିନ୍ତାବଳୀ ସବୁ ଗୁଡ଼ିକୁ ସିଏ ନିୟନ୍ତ୍ରଣ କରିବେ ତା ପୂର୍ବରୁ ନିଜ ପ୍ରାଣକୁ ସଂଯତ କରିବା ପ୍ରାଣକୁ ନିୟନ୍ତ୍ରଣ ନ କଲେ ଏଇ ଯୋଉ କଥାଟି ଆମେ ବର୍ତ୍ତମାନ କହିଦଉଛୁ ନିଜେ କାର୍ଯ୍ୟ କଲା ବେଳକୁ ହୁଏ ନାହିଁ ତେଣୁ ନିଜ ପ୍ରାଣସତ୍ତା ଉପରେ ନିଜର ନିୟନ୍ତ୍ରଣ ଆଣିବାକୁ ପଡିବ ପ୍ରାଣସତ୍ତାକୁ ସଂଗଠିତ କରିବାକୁ ପଡିବ ତାହେଲେ ତା ପର ପଦକ୍ଷେପ ଗୁଡିକ ଆମକୁ ଦେଖାଯିବ ମାଲ